ଭାଗ୍ୟରେ ଥିଲେ ମିଳେ ମହାପ୍ରସାଦ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦରେ ବ୍ୟବହୃତ ହେଉଥିବା ଚାଉଳକୁ ଅମୁଣିଆ କୁହାଯାଏ। ଏହି ଅମୁଣିଆ ରନ୍ଧା ହେଲା ବେଳେ ଅନ୍ନ ହୋଇଥାଏ। ଏହି ଅନ୍ନ ରୋଷେଇଶାଳ ବାହାରକୁ ଗଲେ ତାକୁ ଛେକ କୁହାଯାଏ। ଏହି ଛେକ ଯେତେବେଳେ ଭୈରବ ଚକ୍ର ଉପରେ ରଖାଯାଏ ତାକୁ ଭୋଗ କୁହାଯାଏ। ଏହି ଭୋଗ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ ହେଲା ପରେ ତାହା ନୈବେଦ୍ୟ ହୋଇଥାଏ। ଏହି ନୈବେଦ୍ୟ ମା ବିମଳାଙ୍କୁ ଅର୍ପଣ ହେଲା ପରେ ତାହା ମହାପ୍ରସାଦ ହୋଇଥାଏ। ଏହି ମହାପ୍ରସାଦ ପଞ୍ଚମେଶ୍ୱରଙ୍କ ପାଖରେ କୈବଲ୍ୟ ହୋଇଥାଏ। ଏହି କୈବଲ୍ୟ ଭକ୍ତଙ୍କ ଦ୍ୱାରା ସେବନ ହେଲା ପରେ ବଳି ଯାଇଥିବା ଅନ୍ନରୁ ନିର୍ମାଲ୍ୟ ହୋଇଥାଏ। ଏହି ନିର୍ମାଲ୍ୟ ମୃତ୍ୟୁଶଯ୍ୟାରେ ଥିବା ବ୍ୟକ୍ତିଙ୍କୁ ମିଳିଲେ ସମସ୍ତ ପାପ କ୍ଷୟ ହୋଇ ସ୍ୱର୍ଗ ପ୍ରାପ୍ତି ହୋଇଥାନ୍ତି।